ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ଶ୍ରୀକ୍ଷେତ୍ରର ଚାରିଦ୍ୱାରକୁ ପରିକ୍ରମା କରିବା। ତ ପ୍ରଥମେ ଆମେ ଆସି ପହଞ୍ଚିଲେ ସିଂହଦ୍ୱାର ସାମ୍ନାରେ। ଏଠି ଦେଖନ୍ତୁ, ପ୍ରଭୁ ଶ୍ରୀ ପତିତ ପାବନଙ୍କର ଏଠି ସନ୍ଧ୍ୟା ଆଳତୀ ଚାଲିଥିଲା। ଆମେ ସେଇ ଟାଇମ୍ରେ ପହଞ୍ଚିଛେ। ଯେହେତୁ ଏଠି ଲାଇଟ୍ ଫକ୍ସଟା ଠାକୁରଙ୍କ ମୁହଁକୁ ଡାଇରେକ୍ଟ ପଡ଼ୁଛି, ତ ଏଠି ଭଗବାନଙ୍କ ମୁହଁଟା ଦେଖାଯାଉନି। କିନ୍ତୁ ଆଳତୀ ଯେହେତୁ ଚାଲିଛି, ତ ଏଠି ଲୋକମାନେ ଏଠି ହାତ ଟେକିକି ପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଏଠି ହରିବୋଲ, ହୁଳହୁଳି ପଡ଼ୁଥିଲା। ତାପରେ ଏଠି ଦେଖନ୍ତୁ, ଆମେ ସିଂହଦ୍ୱାର, ଏଇଟା ଆମେ ଜାଣିଛେ ପୂର୍ବଦ୍ୱାର। ପୂର୍ବଦ୍ୱାର ସାମ୍ନାରେ ଆମର ଏଠି ଅଛି ଯେଉଁ କ'ଣ ଅରୁଣ ସ୍ତମ୍ଭ। ତ ଏଠି ସାମ୍ନାରେ ମା ଲକ୍ଷ୍ମୀ ମା ଅଛନ୍ତି, ତାଙ୍କୁ କହନ୍ତି ତୋରଣ ଲକ୍ଷ୍ମୀ। ତ ଏଠି କ'ଣ ହୁଏ, ଏଇ ଦ୍ୱାରଟା ଆମର ସାଧାରଣ ଭକ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ତ ଏଇ ଦ୍ୱାର ଦେଇକି ସେମାନେ ମନ୍ଦିର ଭିତରକୁ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇ ଦ୍ୱାରର ନାଁ ହେଲା କ'ଣ? ସିଂହଦ୍ୱାର। ତାପରେ ସିଂହଦ୍ୱାରରୁ ଆମେ ଦକ୍ଷିଣ ପଟେ ଗଲେ ପ୍ରଥମେ ଆମେ ଯାଇ ପହଞ୍ଚିବା ଦକ୍ଷିଣ ଦ୍ୱାରରେ। ତ ଏଇଟା ହେଲା, ଏଇ ବାଟ ଦେଇକି ଆମେ ଯିବା। ବହୁତ ସୁନ୍ଦର ଭାବେ ସଜାସଜି ହେଇଛି। ନବୀନ ସରକାରଙ୍କ ନେତୃତ୍ୱରେ ଏବେ ଆମର ମନ୍ଦିର ଚାରି ଦ୍ୱାର ପରିକ୍ରମା ହେଇଥିଲା। ତ ଏଇଠି ଆମେ ପହଞ୍ଚିଲେ। ଦକ୍ଷିଣ ଦ୍ୱାର ଗଲାବେଳକୁ ଆମର ପ୍ରଥମେ ପଡ଼ିବ ମା କାକୁଡ଼ି ଖାଇଙ୍କ ମନ୍ଦିର। କାକୁଡ଼ି ଖାଇଙ୍କ ମନ୍ଦିର ସାମ୍ନା ପଟକୁ ଗଲେ ଏଠି ଆସିକି ପହଞ୍ଚିବା ଆମେ ଦକ୍ଷିଣ ଦ୍ୱାର। ଏଇଟା ହେଲା ପରିକ୍ରମା ମାର୍ଗ। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ଏଇଟା ଗୋଟେ ପାର୍କ ଭଳିଆ ହେଇଛି, ସୁନ୍ଦର ଜାଗା, ତ ଏଠି ଲୋକ ବସିକି ମାନେ ବିଶ୍ରାମ ନେଉଛନ୍ତି। ତ ଏଇଟା ଆମେ ଜାଣିଛେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଆମେ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କ କଥା ସମସ୍ତେ ଅଳ୍ପ ବହୁତ ଜାଣିଥିବା। ତ ଏଇଟା ହେଲା ତାଙ୍କ ସମାଧି ସ୍ଥାନ, ଯେଉଁଠିକି ପେଜ, ଯେଉଁ ପେଜ ନଳା ଯେଉଁଠି ଥାଏ, ଯେଉଁଠି ସେ ପେଜ ପିଇକି ରାତି ବିତେଇଥିଲେ, ଏଇଟା ହେଲା ସେଇଟା ତାଙ୍କ ଆଶ୍ରମ। ତ ସେଇପଟୁ ଆମେ ସିଧା ଗଲେ ଯାଇକି ଆମେ ପହଞ୍ଚିବା ଦକ୍ଷିଣ ଦ୍ୱାର ସାମ୍ନାରେ। ଏଠି ଦେଖନ୍ତୁ, ଆମର ଅଛନ୍ତି ବେଢ଼ି ହନୁମାନ। ୟାଙ୍କ କିମ୍ବଦନ୍ତୀ ତ ସମସ୍ତେ ଜାଣନ୍ତି। ତ ବେଢ଼ି ହନୁମାନ ଥିଲେ ଯିଏକି ଶ୍ରୀମନ୍ଦିରକୁ ଜଗିକି ସେ ଥିଲେ। ଯେହେତୁ ସମୁଦ୍ର ବହୁତ ହଇରାଣ କରୁଥିଲା, ଶ୍ରୀମନ୍ଦିର ଭିତରକୁ ମାଡ଼ି ଆସୁଥିଲା, ତ ଭଗବାନ କ'ଣ କରିଥିଲେ? ହନୁମାନଙ୍କୁ ଏଠି ବେଡ଼ି ପକେଇକି, ସୁନାର ବେଡ଼ି ପକେଇକି ବାନ୍ଧିକି ରଖିଦେଇଥିଲେ ଯେ ହନୁମାନ ଆଉ କୁଆଡ଼େ ଯିବେନି କି ସମୁଦ୍ର ବି ଆଉ ସମୁଦ୍ର ବି ଶ୍ରୀମନ୍ଦିର କିଛି କ୍ଷତି କରିପାରିବ ନାହିଁ। ଏଇଟା ହେଲା ଦକ୍ଷିଣ ଦ୍ୱାର, ଯାହାକୁ ଆମେ କହୁଛେ ଅଶ୍ୱ ଦ୍ୱାର। ଏହି ଦ୍ୱାର ଦେଇକି ରାଜା ମହାରାଜା ମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, କଳା ମହାପ୍ରଭୁ ଆମର ଯେଉଁ କହନ୍ତି କଳ୍କୀ ଅବତାର, ତ ସେଇ ମହାପ୍ରଭୁ ଜଗନ୍ନାଥ ଆଉ ବଳରାମ କଳା ଘୋଡ଼ା, ଧଳା ଘୋଡ଼ା ମଧ୍ୟରେ ବସିକି ଏଠି ସେ ଅଛନ୍ତି। ତ ଏଇଠି ଦେଖନ୍ତୁ, କେତେ ଭକ୍ତ ଲାଇନ୍ ଲାଗିଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ବାରିକେଡ଼ ଭିତରେ ଭକ୍ତମାନେ ପୁରା ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ମନ୍ଦିର ଭିତରେ ଯିବା ପାଇଁ। ତ ମନ୍ଦିରକୁ ଆପଣମାନେ ଯେତେବେଳେ ବି ଆସିବେ, ତ ଏଠି ପାଣିର କୌଣସି ଅବସ୍ଥା ମାନେ ଅସୁବିଧା ହେବ ନାହିଁ। ତ ଏଠି ପାଣି ସଫିସିଏଣ୍ଟ ମିଳିଯିବ। ଏଠି ଟ୍ୟାପ୍ ଲାଗିଛି। ଏଠି ପାର୍କ ଭଳିଆ ଅଛି। କିନ୍ତୁ ହଁ, ଦିନବେଳା ଟିକେ ହଇରାଣ ହୁଏ, ଯେହେତୁ ଖରା ତାତି ଥାଏ, ତ ଦିନବେଳା ଲୋକଙ୍କୁ ଟିକେ ହଇରାଣ ହୁଏ ବସା ଉଠା କରିବା ପାଇଁ। ନହେଲେ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଗିବ, ବହୁତ ଶାନ୍ତି ଲାଗିବ। ତାପରେ ଆମେ ଏପଟେ ଯାଉଛେ ପଶ୍ଚିମ ଦ୍ୱାରକୁ। ଦକ୍ଷିଣ ଦ୍ୱାରରୁ ଆସିକି ସିଧା ସିଧା ଗଲେ ଆପଣ ଯାଇ ପହଞ୍ଚିବେ ପଶ୍ଚିମ ଦ୍ୱାର ପଟେ। ଏଠି ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ସୀତା, ମାନେ ତାଙ୍କର ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କ ସହିତ ସୀତା ମାତା ଅଛନ୍ତି। ତାପରେ ଏଇଟା ହେଲା ବ୍ୟାଘ୍ର ଦ୍ୱାର, ଯେଉଁଟାକି ଆମେ କହୁଛେ ପଶ୍ଚିମ ଦ୍ୱାର। ଏଇପଟ ଦେଇକି ସାଧୁ ସନ୍ଥ ମୁନିମାନେ ଯାଉଥିଲେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ତ ଏଇଟାକୁ କହନ୍ତି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ଯୋଉ ଅଛି ଏଇଟା ଆମର। ତ ଏଇ ଦ୍ୱାର ଭିତରେ ଏଇଠୁ ଆମେ ଯିବା। ମୁଁ ତ ଭାବିଥିଲି ଗୋଟେ ଜନ୍ମାଷ୍ଟମୀ କି କରିବି ବୋଲି। ପାଣି ଏବେ ଆଉ ପଇସା ଟାଙ୍କି, ଶାସନ କାଳରେ ବଡ଼ ପାଣି ଟାଙ୍କିଟା ଅଛି। ତ ମନ୍ଦିରର ଅଧା ଅଧି କାମ ବି ସେମିତି ହେଇକି ପଡ଼ିଛି, ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହେଇନାହିଁ। ତ ବହୁତ ଲୋକ ଯିବା ଆସିବା ଯେହେତୁ କରୁଛନ୍ତି, ଏଠି ମଝିରେ ମଝିରେ ଏଇ ଖମ୍ବ ଫମ୍ବ ବି ଭାଙ୍ଗି ଯାଇଛି। ତ ଆକୁ ମଧ୍ୟ ମରାମତି କାର୍ଯ୍ୟ ହେଉଛି। ତ ଏଠି ଆମ ଦକ୍ଷିଣ ଦ୍ୱାର, ସରି, ଏଇଟା ପଶ୍ଚିମ ଦ୍ୱାର ଦେଇକି ଆମେ ଯାଉଛେ ଉତ୍ତର ଦ୍ୱାର ପଟକୁ। ଏଇଟା ହେଲା ଉତ୍ତର ଦ୍ୱାର। ଏଠି ମଧ୍ୟ ଭକ୍ତମାନେ ବାଡ଼ିକେଟ ଭିତରେ ବହୁତ ଲାଇନ୍ ଲାଗିଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଏଇଟା ଆସି ଆମେ ପହଞ୍ଚିଲେ ଉତ୍ତର ଦ୍ୱାରରେ। ଏଇ ରାସ୍ତା, ଏଇଟା ହେଲା ହସ୍ତି ଦ୍ୱାର। ଏହି ରାସ୍ତା ମଧ୍ୟରେ କ'ଣ ଭଗବାନଙ୍କର, ମହାପ୍ରଭୁଙ୍କ ଯେଉଁ ନବକଳେବର ହୁଏ, ସେ ଦାରୁ ଏଇ ରାସ୍ତା ଦେଇକି ଯାଏ। ଆଉ କ'ଣ ହୁଏ ନା, ଦେବତାମାନେ ମଧ୍ୟ ଏଇ ରାସ୍ତା ଦେଇକି ମନ୍ଦିର ଭିତରକୁ ଯାଆନ୍ତି, ପ୍ରବେଶ କରନ୍ତି ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ରାସ୍ତାରେ କ'ଣ ହୁଏ ନା, ଏବେ ଯେଉଁ ଲୋକମାନେ ଅଛନ୍ତି, ଏତେ ଗହଳି ହେଇଛି, ତ ଅଭଡ଼ା ଏ ଯେହେତୁ ଉତ୍ତର ଦ୍ୱାର ସାମ୍ନା ଆନନ୍ଦ ବଜାର, ତ ଏଇ ବାଟ ଦେଇକି ଅଭଡ଼ା ମଧ୍ୟ ଆସୁଛି। ଲୋକମାନେ ଏଇଠି କିଣା ବିକା କରି ନେବା ଆଣିବା କରୁଛନ୍ତି। ତ ଏଇଟା ହେଲା ଆମର ମନ୍ଦିର ଚାରିଦ୍ୱାର ପରିପୂର୍ଣ୍ଣ ହେଲା। ତ ଏଇଟା ହେଲା।